ସେ ଆଜି ମୋତେ ଟିକେଟରୁ ବଞ୍ଚିତ କଲା ପରେ ଶାରଦା ପ୍ରସାଦ ଜେନା, ଯିଏକି ଗତ ନିର୍ବାଚନ ବେଳେ କଂଗ୍ରେସରୁ ଆସିଥିଲେ, ତାଙ୍କୁ ଏଥର ସୁଯୋଗ ଦେଇଛନ୍ତି। ତେଣୁ ଯାହାର ଭାଗ୍ୟରେ ଥିଲା ସିଏ ତା'ର ପାଇଛି, କିନ୍ତୁ ବାଲିକୁଦା ଏରସମାବାସୀ ତାକୁ କେତେ ଦୂର ଗ୍ରହଣ କରିବେ ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ମଧ୍ୟ ଜଣାଇବି ଯେ ଗତ ଦିନରେ ଯେଉଁଭଳି ଭାବରେ 2019 ମସିହାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସିଲେକ୍ସନ ଭିତରେ ରଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋତେ ବିଧାୟକ ହେଲା ପରେ ମୋତେ ମଧ୍ୟ ତାଙ୍କ ମନ୍ତ୍ରୀ ପରିଷଦରେ ରହିବା ପାଇଁ ସୁଯୋଗ ଦେଇଥିଲେ ଏବଂ ସେ ସୁଯୋଗର ମୁଁ ଭରପୁର ଉପଯୋଗ କରିଛି। ମୋ ନିର୍ବାଚନ ମଣ୍ଡଳୀ ପାଇଁ ଯାହା କରିବା କଥା ମୁଁ କରିଛି, ତା ସହିତ ମୋ ଜିଲ୍ଲା ପାଇଁ ମଧ୍ୟ ମୁଁ କିଛି କରିପାରିବାର ସୁଯୋଗ ପାଇଛି। ତ ଆଜି ଯେଉଁ ପ୍ରକ୍ରିୟାରେ ମୋର ଟିକେଟ୍ କଟିଛି, ତା'ର ମୁଖ୍ୟ କାରଣ ହେଲା ଯେ ମୋର ଯେଉଁ ଗତ ବର୍ଷ ଯେଉଁଭଳି ଭାବରେ ମୋ ଟ୍ରାନ୍ସପ୍ଲାଣ୍ଟେସନ୍ ହୋଇଥିଲା, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍, ସେହି ସମୟରେ ଅନେକ ଗୁଡ଼ିଏ ଆଣ୍ଟି ଏନ୍କମ୍ବେନ୍ସି ଫ୍ୟାକ୍ଟର ଯେଉଁଟାକି ଆରାଇଜ୍ କରିଥିଲା, ସେଥିପାଇଁ ମୋର କିଛି ସମସ୍ୟା ହୋଇଛି ଏବଂ ସେହି ସମସ୍ୟାକୁ ଆଖି ଆଗରେ ରଖି ସେହି ସମସ୍ୟାର ଦୂରୀକରଣ ପାଇଁ ଆଜି ପ୍ରାର୍ଥୀତ୍ୱ ପରିବର୍ତ୍ତନ ଘଟିଛି। ତେବେ ଯେହେତୁ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଚିନ୍ତାଧାରା ଭିତରେ ଯେଉଁଭଳି ଭାବରେ 2019 ମୋତେ ମଧ୍ୟ ସେ ଆଣିଥିଲେ ଏବଂ ଦୁଇ ଥରର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏଠୁ ନେଇକରି ଜଗତସିଂହପୁରରେ ଛିଡ଼ା କରାଇଥିଲେ ବା କ୍ୟାଣ୍ଡିଡେଟ୍ କରିଥିଲେ, ସେହିଭଳି ଭାବରେ ସେ ଆଜି ମୋତେ ଟିକେଟରୁ ବଞ୍ଚିତ କଲା ପରେ ଶାରଦା ପ୍ରସାଦ ଜେନା, ଯିଏକି ଗତ ନିର୍ବାଚନ ବେଳେ କଂଗ୍ରେସରୁ ଆସିଥିଲେ, ତାଙ୍କୁ ଏଥର ସୁଯୋଗ ଦେଇଛନ୍ତି। ତେଣୁ ସେଥିରେ ଗୋଟେ ଯେ ବିଶେଷ ଭାବରେ ବ୍ୟତିବ୍ୟସ୍ତ ହେବାର ମୋର ନାହିଁ, କାରଣ ମୁଁ ଅନେକ ଥର ଏମିତି ସମସ୍ୟାକୁ ସାମ୍ନା କରିଛି, ତେଣୁ ଏଥିରେ ମୁଁ କାହାକୁ ଦୋଷ ଦେବି ନାହିଁ। ମୋର ଯେହେତୁ ଶାରୀରିକ ଅସୁସ୍ଥତା ରହିଥିଲା, ସେ ଶାରୀରିକ ଅସୁସ୍ଥତାକୁ ପାଥେୟ କରି ଅନେକ ଲୋକ ଆଶା କରିଛନ୍ତି ଏବଂ ସେ ଆଶା କରିବା ମଧ୍ୟ ସ୍ୱାଭାବିକ ରାଜନୀତିରେ। ତେଣୁ ଯାହାର ଭାଗ୍ୟରେ ଥିଲା ସିଏ ତା'ର ପାଇଛି, କିନ୍ତୁ ବାଲିକୁଦା ଏରସମାବାସୀ ତାକୁ କେତେ ଦୂର ଗ୍ରହଣ କରିବେ ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ସେଇଟାର ଯେଉଁ ନେଟ୍ ରେଜଲ୍ଟ ହେବ ତାହା ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। କର୍ମୀମାନେ ଚାହୁଁଥିଲେ ରଘୁନନ୍ଦ ଦାସ ଆଉ ଥରେ ବିଧାୟକ ପ୍ରାର୍ଥୀ ହୁଅନ୍ତୁ ଏବଂ ତାଙ୍କର ନେତୃତ୍ୱ ନିଅନ୍ତୁ, କିନ୍ତୁ ଏଠି ନେତୃତ୍ୱର ପରିବର୍ତ୍ତନ କରିଦିଆଗଲା ଏବଂ ବାଲିକୁଦାରୁ ଏରସମାକୁ ଚାଲିଗଲା ବର୍ତ୍ତମାନ। ନାଇଁ, ବାଲିକୁଦାରୁ ଏରସମାକୁ ଚାଲିଗଲା ସେ ବାବଦରେ ମୁଁ ତ ମାନେ କହିବା ଠିକ୍ ହେବ ନାହିଁ, କାହିଁକିନା ବାଲିକୁଦା ଏରସମା ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ବାଲିକୁଦା ଏବଂ ଏରସମା। ଏରସମାକୁ ଯିବାରେ କିଛି ଅସୁବିଧା ନାହିଁ, କିମ୍ବା ବାଲିକୁଦାରେ ରହିଲା ବେଳେ ସେମିତି କିଛି ମଧ୍ୟ ଯେଉଁ ନିର୍ବାଚନ ହେଉଥିଲା ବା ଭୋଟିଂ ପ୍ୟାଟର୍ନ ଉପରେ ତା'ର କିଛି ପ୍ରଭାବ ନଥିଲା ଯେ ବାଲିକୁଦା ଲୋକ ଛିଡ଼ା ହୋଇଛନ୍ତି ଏରସମାବାସୀ ଦେବେ ନାହିଁ ବା ଏରସମାର ଲୋକ ଠିଆ ହୋଇଗଲେ ଏଥରକ ବାଲିକୁଦା ଲୋକ ଦେବେ ନାହିଁ, ସେ ପ୍ରକାରର କୌଣସି ଇଏ ନାହିଁ, ମାନେ ଚିନ୍ତା ନାହିଁ। କିନ୍ତୁ ତାଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରିବା ପାଇଁ କେତେ ଦୂର ଲୋକମାନେ ସମର୍ଥ ହେଉଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଏବଂ ପୂର୍ବରୁ ଜନତା ଦଳ ଜନତା ପାର୍ଟି ଭାବରେ ଦୀର୍ଘଦିନ ଧରିକିରି ଅଣକଂଗ୍ରେସ ରାଜନୀତି ଭିତରେ ରହିଆସିଛନ୍ତି, ସେମାନେ କେତେ ଦୂର ତାକୁ ଗ୍ରହଣ କରିବେ ସେଇଟା ସମୟ ହିଁ କହିବ। ତେଣୁ ତାକୁ ଏବେ ଯଦି ସମୀକ୍ଷା କରିବା ତାହେଲେ ସେଠି ଭୁଲ ହେବ, ତେଣୁ ଆମେ ଆଗାମୀ ଦିନରେ ଦେଖିବା କ'ଣ ହେଉଛି। ସ୍ଥାନୀୟ ନେତା ଭୁଲ ରିପୋର୍ଟ ଦେଲେ କି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କର ପାଖରେ ପହଞ୍ଚିଲା କି ଭୁଲ ରିପୋର୍ଟ ଆପଣ? ନାଇଁ, ସେ କଥା ତ ମୁଁ କହିପାରିବି ନାହିଁ। ଦଳରେ ବହୁତ ନେତା ବାହାରିଥିଲେ ଯେଉଁମାନେ କି ଟିକେଟ୍ ପାଇଁ ଆପ୍ଲିକାଣ୍ଟ ଥିଲେ। ମୋର 2004 ଅଭିଜ୍ଞତାରେ ମୁଁ କହିବି ଯେ ସେତେବେଳେ 24 ଜଣ ନେତୃତ୍ୱ ନେବା ପାଇଁ ବାହାରି ଆସିଥିଲେ, ତେଣୁ ଯେତେବେଳେ ଗୋଟେ ପାଣିଟା ଗୋଳିଆ ହୋଇଯାଏ ସେ ଗୋଳିଆ ପାଣିରୁ କିଛି ଜିଲ୍ଲାସ୍ତରୀୟ ନେତା ରାଜ୍ୟସ୍ତରୀୟ ନେତା ମଧ୍ୟ ସୁବିଧା ନେବାକୁ ଚିନ୍ତା କରିଥାନ୍ତି ଏବଂ ଠିକ୍ ସେହିଭଳି 2004 ପରିସ୍ଥିତି ଯାହା ଥିଲା ତତ୍କାଳୀନ ବାଲିକୁଦା ଯେଉଁ ଆସେମ୍ବଲି ସିଟ୍ରେ ଏକ୍ଜାକ୍ଟଲି ଆଜି ବାଲିକୁଦା ଏରସମା ଆସେମ୍ବଲି ସିଟ୍ରେ ସେହିଭଳି ଗୋଟେ ଗୋଳିଆ ପାଣିରୁ କିଛି ଜିଲ୍ଲାସ୍ତରୀୟ ନେତା ତା'ର ସୁବିଧା ନେଇକିରି ଗୋଟେ ଇଏ କରିଛନ୍ତି ଆଉ। ମାନେ ମୋତେ ଯାହା ଲାଗୁଛି, ମୋର ବ୍ୟକ୍ତିଗତ ମତ, ମୋତେ ଯାହା ଲାଗୁଛି ତା'ର ଭରପୁର ଉପଯୋଗ ସେମାନେ କରିଛନ୍ତି,
ଭବିଷ୍ୟତରେ ତା ଦେହରୁ ସୁବିଧା ସୁଯୋଗ ନେବା ପାଇଁ ଦୁର୍ବଳ ନେତୃତ୍ୱ ରହିଲେ କିମ୍ବା ଯଦି ଶେଷ ମୁହୂର୍ତ୍ତରେ କିଛି ବିଘଟଣ ଘଟେ ତାହେଲେ ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କର ଗୋଟେ ରହିବ ଯେ ଆମେ ସବୁ ଜାଗାରେ ମାମଲତକାରୀ କରିପାରିବୁ। ଏ ପ୍ରକାର ଚିନ୍ତାଧାରା କିଛି ଲୋକଙ୍କର ଅଛି, ସେମାନେ ମଧ୍ୟ ସେଇ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ଭିତରକୁ ଯାଇପାରନ୍ତି। କିନ୍ତୁ ମୁଁ ଆଶା କରୁଛି ଏ ଆଜିର ଯେଉଁ ଟିକେଟ୍ ସିଲେକ୍ସନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ପ୍ରଭାବିତ ହୋଇନଥିବେ। ସେ ମୋର ଏଇ ଯେଉଁ ଶାରୀରିକ ଅସୁସ୍ଥତା ନେଇ ହୁଏତ ମୋତେ ଏଥିରୁ ଅବ୍ୟାହତି ଦେଇ ଆଉ ଜଣକୁ କାର୍ଯ୍ୟ କରିବାକୁ ସୁଯୋଗ ଦେଇଛନ୍ତି। ଦେଖିବେ ଯେଉଁମାନେ ଟିକେଟ୍ କରିଛି ପ୍ରତାପ ଜେନା ହୁଅନ୍ତୁ କିମ୍ବା ସମସ୍ତଙ୍କ ପୁଅ କିମ୍ବା ତାଙ୍କ ସ୍ତ୍ରୀକୁ ଟିକେଟ୍ ଦିଆଯାଇଛି, ଆପଣଙ୍କ ପୁଅ ଲଗାତାର ଭାବରେ ସଂଗଠନ କରୁଥିଲେ ଏବଂ ମଧ୍ୟ କୁହାହେଉଥିଲା ଯେ ଆପଣଙ୍କ ପୁଅକୁ ଟିକେଟ୍ ମିଳିପାରେ, କିନ୍ତୁ ନାଇଁ ମୋର ପୁଅ ଲଗାତାର ଭାବରେ ସଂଗଠନ କିଛି କରୁନଥିଲା। ମୋର ଆବସେନ୍ସରେ ସିଏ କେବଳ ମୋର ଜାଗାକୁ ଶୂନ୍ୟସ୍ଥାନକୁ ପୂରଣ କରିବାକୁ ଯାଇ ପହଞ୍ଚୁଥିଲା ବିଭିନ୍ନ ସୋସିଆଲ ଫଙ୍କସନ୍ରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ରେ ସେ ଯାଇକି ପହଞ୍ଚୁଥିଲା। କିନ୍ତୁ ଦଳୀୟ ସାଂଗଠନିକ କାର୍ଯ୍ୟ ହେଲା କି ସରକାରୀ ଦପ୍ତରରେ ଯେଉଁ କାର୍ଯ୍ୟ ଥିଲା ସେଠି କ'ଣ ସେ ବସୁଥିଲା କି ନା ତାକୁ ବସିବା ପାଇଁ କି ସୁଯୋଗ ଥିଲା କି, ତେଣୁ ସେ କଥା ଯେଉଁ କେଉଁଠି ପୁଅମାନଙ୍କୁ ଦେଇଛନ୍ତି କେଉଁଠି ପୁଅମାନଙ୍କୁ ନ ଦେଇଛନ୍ତି ସେ ଏକ ଭିନ୍ନ କଥା। ମୁଁ ବି କେବେ ମୋ ପୁଅକୁ ପ୍ରମୋଟ୍ କରିନାହିଁ କିମ୍ବା କୌଣସି ନେତାଙ୍କୁ କହିନାହିଁ ଯେ ମୋ ପୁଅକୁ ଏଥିରେ ରାଜନୀତିରେ ଭରିବି ତାକୁ ଦିଆଯାଉ, ତେଣୁ ସେ କଥାକୁ ସେମାନେ ବିଚାରକୁ ନେଇନାହାନ୍ତି। ମୋ ପୁଅ ମଧ୍ୟ ଚାକିରି କରିଛି, ତେଣୁ ଦୁଇ ପୁଅ ଯାକ ମୋର ଚାକିରି କରିଛନ୍ତି, ସେମାନେ କାହିଁକି ଏଭଳି ଏକ ଯେଉଁ ରାଜନୈତିକ ଜୀବନ ଗୋଟେ ଅସ୍ଥିର ଜୀବନ ଏଭଳି ଅସ୍ଥିର ଜୀବନ ଭିତରକୁ କ'ଣ ପାଇଁ ଆସିବେ, ଏଇ ଚିନ୍ତାରେ ମୁଁ ସେମାନଙ୍କୁ କୌଣସି ପ୍ରକାର ରାଜନୈତିକ ବ୍ୟବସ୍ଥା ଭିତରକୁ ଆଣିନଥିଲି। ଏଇଥିପାଇଁ ଯେ ମୁଁ ପ୍ରାୟ 40 ବର୍ଷ ପରେ ରାଜନୀତିରେ ସୁଯୋଗ ପାଇଲି, ଏତେ ଦିନ ଧରିକିରି ଅପେକ୍ଷା କରିବା କୌଣସି ଲୋକ ପାଖରେ ସମ୍ଭବ ନୁହେଁ, ତେଣୁ ଅଯଥାଟାରେ କାହିଁକି ସେମାନଙ୍କର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ ଭରା ଜୀବନକୁ ଅଯଥା ଗୋଟେ କେଲେଙ୍କାରୀ ଭିତରେ ପୁରେଇବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ମୁଁ କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ମୋ ପାଖରେ ଥିବା ଯେଉଁମାନେ ବିଜୁ ଜନତା ଦଳର ମଧ୍ୟ କେନ୍ଦ୍ରବିନ୍ଦୁ କ୍ଷମତାର ଭରପୁର ଇଏ କରୁଛନ୍ତି ସେମାନଙ୍କ ପାଖରେ ମୁଁ କେବେ ମଧ୍ୟ ଏ କଥା ରଖିନାହିଁ। ବହୁତ ଭଲ ଫାଇଟ୍ ଦେଇଥିଲେ 2019ରେ ସାରଦା ଜେନା, ସେଇଭଳି ଫାଇଟ୍ ଦେଇପାରିବ ଲାଗୁଛି ଆପଣଙ୍କୁ? ସେଇ କଥାଟା ତ ମୁଁ କହୁଥିଲି, କ'ଣ ହେବ କେତେ ଦୂର ଗ୍ରହଣୀୟତା ରହିବ ତା ସମୟ ହିଁ କହିବ। ମୋ ଦେଇଥିଲି ମୋ ପାଖରେ ସେତିକି ସମ୍ବଳ ଥିଲା, ସମ୍ବଳ ଅର୍ଥ ମୁଁ ଧନ କଥା କହୁନାହିଁ, ମୋ ପାଖରେ ସେତିକି ଲୋକଙ୍କର ସମର୍ଥନ ଥିଲା। ଦୀର୍ଘ 20 ବର୍ଷ ଧରିକି ମୋ ସହିତ ଲୋକଙ୍କର ଗୋଟେ ଭାବପ୍ରବଣତାର ଯୋଡ଼ି ହେବା ଯେଉଁ ସେ ଜିନିଷଟା ଥିଲା ଯେଉଁଥିପାଇଁ ମୋତେ ଏତେ ଅଧିକ ଭୋଟ୍ ମିଳିଥିଲା, ଏବଂ ସେ ଭାବପ୍ରବଣତା ଆଜି ମଧ୍ୟ ବାଲିକୁଦା ଆରସମା ନିର୍ବାଚନ ମଣ୍ଡଳୀରେ ମୋ ପାଇଁ ଅଛି ଏବଂ ମୁଁ ଚାହିଁଲେ ସେ ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିବ। ଶେଷ ପ୍ରଶ୍ନ ରଖିବାକୁ ଚାହିଁବି, ଆପଣ ବହୁତ କଠିନ ସମୟକୁ ଦେଖିଛନ୍ତି, ଏ ଆଜି ମଧ୍ୟ ଗୋଟେ କଠିନ ସମୟ ବୋଧ କହିପାରିବା, ଆପଣ ସ୍ୱାଧୀନ ମଧ୍ୟ ଲଢ଼ିଛନ୍ତି, ଆଗାମୀ ପଦକ୍ଷେପ ଆପଣ କ'ଣ ରହିବ? ନାଇଁ ସ୍ୱାଧୀନ ମୁଁ 2-3 ଥର ଲଢ଼ିଛି, କେବେ କୌଣସି ଦଳକୁ ଯିବା ପାଇଁ ଚେଷ୍ଟା କରିନାହିଁ। ଦଳ ମୋତେ ବହୁ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି ତତ୍କାଳୀନ ଅବସ୍ଥାରେ, ବିଭିନ୍ନ ଦଳରୁ ମଧ୍ୟ ଆସିଛି ପ୍ରଲୋଭନ ଆସିଛି, କିନ୍ତୁ ମୁଁ ତାକୁ ପ୍ରତ୍ୟାଖ୍ୟାନ କରି ସ୍ୱାଧୀନ ଭାବରେ ଲଢ଼ିଛି ଏବଂ ଲଢ଼ିଲା ପରେ ମୋର ସେଇଆକୁ ପୁଞ୍ଜି କରିକି ମୁଁ ଦୀର୍ଘଦିନ ଧରିକି ବଞ୍ଚି ରହିଛି ରାଜନୀତିରେ। ଆଜିକୁ ମାନେ ନିର୍ବାଚନ ରାଜନୀତିରେ ମୁଁ ଯେବେଠୁ ଭାଗ ନେଲି 2000 ମସିହାରୁ ଏପର୍ଯ୍ୟନ୍ତ 2024 ମସିହା ପର୍ଯ୍ୟନ୍ତ ପ୍ରାୟ 25 ବର୍ଷ ଧରି ସେଥିରେ ରହିଛି, ଯଦିଓ ମୋର ରାଜନୈତିକ ଜୀବନ 1980 ମସିହାରୁ ଆରମ୍ଭ ହୋଇଥିଲା, ପ୍ରାୟ 40 ବର୍ଷ ପରେ ମୁଁ ନିର୍ବାଚନରେ ଜିତି ଗୋଟେ ରାଜନୈତିକ ପଦପଦବୀ ଭିତରକୁ ଯାଇଥିଲି। ତେଣୁ ଏଭଳି ଏକ ଦୀର୍ଘ ପଥ ଅତିକ୍ରମ କରିବା ରାଜନୀତିରେ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇପାରେ ନାହିଁ, କିନ୍ତୁ ଯାହା ହେଉ ଈଶ୍ୱରଙ୍କ ଆଶୀର୍ବାଦ ମୁଁ ସେତକ ପଥ ଅତିକ୍ରମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତୀତ ଦିନରେ ମୋତେ କେବଳ ବିଧାୟକ କରିନାହାନ୍ତି, ବିଧାୟକ କଲା ପରେ ମନ୍ତ୍ରୀତ୍ୱ ମଧ୍ୟ ଦେଇଥିଲେ, ତେଣୁ ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ ରହିପାରିବି। ପଦକ୍ଷେପ କ'ଣ ହେବ ସାର୍? ଆଗାମୀ ପଦକ୍ଷେପ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି ତାକୁ ଦେଖିଲା ପରେ ମୁଁ ଚିନ୍ତା କରିବି। ଚାହୁଁଛନ୍ତି ଆପଣଙ୍କୁ ଆଜି ବି ବାଲିକୁଦାର ସମୟରେ ବହୁତ ଲୋକ ଚାହୁଁଛନ୍ତି ଯେ ଏଇ ଯେଉଁ ପୁନର୍ବିଚାର ହେଉ, ଯାହା ଗ୍ରାଉଣ୍ଡ ରିପୋର୍ଟ ଆସୁଛି, ଯଦି ପୁନର୍ବିଚାର କଥା ଆସେ ତାହେଲେ ଲୋକମାନେ ଯେଉଁଭଳି ଭାବରେ ଆଜି ନିମାପଡ଼ାରେ ସମୀର ରଞ୍ଜନ ଦାସ ତାଙ୍କର ସମସ୍ତ ସମର୍ଥକମାନେ ବା ଯେଉଁ ଲୋକମାନେ ଚାହୁଁଛନ୍ତି ତାଙ୍କୁ ଆଉ ଥରେ
ସେମାନଙ୍କର କଂଗ୍ରିଗେସନ୍ କରିକିରି ଯେଉଁଭଳି ଭାବରେ କରିଛନ୍ତି ସେମିତି ଆମେ ଦେଖିବୁ। ଆମର ଯଦି ସେଇଭଳି ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ରୁହେ ବା ସମର୍ଥନ ରୁହେ, ଆମେ ସେ କଥା ମଧ୍ୟ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପିତ କରିବୁ। ପୁନର୍ବିଚାର ଆଉଥରେ ହଉ, ପୁନର୍ବିଚାର କରିବା ପାଇଁ ତ ନିଶ୍ଚିତ ଭାବରେ କରିବୁ ଆଉ, ଯଦି ସେଇଭଳିଆ ସମର୍ଥନ ବା ପ୍ରତିକ୍ରିୟା ରୁହେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।